ଚିଙ୍ଗୁଡ଼ି ସାଜିଛି କରୋନା ଭାଇରସର ବାହକ। ଚିଙ୍ଗୁଡ଼ି ନମୁନାରୁ ବାହାରିଛି କରୋନା ପଜିଟିଭ୍। ଆମଦାନୀ ହେଉଥିବା କେତେକ ଚିଙ୍ଗୁଡ଼ି ନମୁନା ପରୀକ୍ଷାରୁ ଏହା ଜଣାପଡ଼ିଥିବା ଚୀନ କହିଛି। ଚୀନର କଷ୍ଟମ ବିଭାଗ ସାଧାରଣ ପ୍ରଶାସନରେ କହିଛି, ତିନୋଟି ଇକ୍ୱେଡୋରିୟସ୍ ଫ୍ରୋଜେନ୍ ପ୍ଲାଣ୍ଟରୁ ନମୁନା ସଂଗ୍ରହ କରାଯାଇଥିଲା। ଦେଖାଗଲା, ଚିଙ୍ଗୁଡ଼ି ପ୍ୟାକିଂର ଭିତର ଓ ବାହାର ନମୁନାରୁ କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ପ୍ରକ୍ରିୟାକାରୀଙ୍କ ଠାରୁ ଆମଦାନୀ ବନ୍ଦ କରାଯିବ ବୋଲି ଚୀନ କହିଥିବା ବେଳେ ଚିଙ୍ଗୁଡ଼ି ରପ୍ତାନିକାରୀ ଏହାକୁ ଅଗ୍ରାହ୍ୟ କରିଛନ୍ତି। କଷ୍ଟମ ବିଭାଗରେ ଥିବା ଖାଦ୍ୟ ଆମଦାନୀ ଓ ରପ୍ତାନି ବ୍ୟୁରୋର ନିର୍ଦ୍ଦେଶକ ବାଇ କ୍ଲେକ୍ସିନ୍ କହିଛନ୍ତି, ପରୀକ୍ଷା ଫଳର ଅର୍ଥ ନୁହେଁ ଭୂତାଣୁ ଚିଙ୍ଗୁଡ଼ିରେ ସଂକ୍ରମଣ ହେଉଛି। ଏହା କମ୍ପାନୀର ଖାଦ୍ୟ ନିରାପତ୍ତା ନିୟମରେ ହେଉଥିବା ଅନିୟମିତତାର ପ୍ରତିଫଳନ ମାତ୍ର। ତେଣୁ ଆମଦାନୀ କୋଲ୍ଡ ଚେନ୍ ଖାଦ୍ୟର ଉତ୍ପତ୍ତି ସ୍ଥାନରେ କଷ୍ଟମ ନିଜର ନିୟନ୍ତ୍ରଣ ଆହୁରି ମଜବୁତ କରିବ। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।